ନମସ୍କାର। ଆଜି ଆମେ ଜାଣିବା ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ, ଯାହାର ଇଂରାଜୀ ଥିଲା କ'ଣ ନା ଆଗ୍ରିମେଣ୍ଟ ଥିଓରି। ୟାକୁ ସ୍ୱୀକାର ସିଦ୍ଧାନ୍ତ ବି କହନ୍ତି। ହେଲା ତ, ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ସମାଜ ସମ୍ବନ୍ଧରେ ଗବେଷଣା କଲାବେଳେ ସେହି ଗବେଷଣା ଆଧାର ଉପରେ ଭାଷାର ଉତ୍ପତ୍ତି ସମ୍ପର୍କୀୟ ଏହି ସିଦ୍ଧାନ୍ତ ପ୍ରତିପାଦନ କରିଥିଲେ। ତାଙ୍କ ମତରେ ମନୁଷ୍ୟମାନେ ଆରମ୍ଭରେ ହସ୍ତର ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ କେବଳ ହସ୍ତର ସଂକେତ ଦ୍ୱାରା ସମସ୍ତ କାମ ଚଳିପାରୁନାହିଁ, ସେତେବେଳେ ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପରେ ସ୍ୱୀକାର କରୁଥିଲେ। ସେହି ଧ୍ୱନି ସଂକେତ ଶବ୍ଦ ରୂପରେ ପରିଣତ ହେଲା। କିନ୍ତୁ ଟିକିଏ ଧ୍ୟାନଶୀଳ ହେଲେ ଜାଣିହେବ, ଏହି ସିଦ୍ଧାନ୍ତ ଅସାର। ଯଦି ଆରମ୍ଭରେ କୌଣସି ଭାଷା ନଥିଲା, ତେବେ ଲୋକମାନେ ଏକତ୍ର ହେଲେ କିପରି? ଯଦି ଏକତ୍ର ହେଲେ, ଶବ୍ଦ ଗଢ଼ା ହେଲା କିପରି? ବସ୍ତୁତଃ ବିନା ବିଚାର ବିନିମୟରେ ଏକତ୍ର ହେବା ସମ୍ଭବ ନୁହେଁ ବା ପ୍ରତୀକର ବିନିମୟ କରିବା ମଧ୍ୟ ସମ୍ଭବ ନୁହେଁ। ତ ଥିଲା ଇଏ କ'ଣ ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ, ଯେଉଁଟାକୁ ଆମେ ଅନ୍ୟ ରୂପରେ ସ୍ୱୀକାର ସିଦ୍ଧାନ୍ତ ବି କହିପାରୁଛେ, ଏଗ୍ରିମେଣ୍ଟ ଥିଓରି ଯେଉଁଟା। ନେକ୍ସଟ ସିଦ୍ଧାନ୍ତ କ'ଣ? ଇଙ୍ଗିତ ସିଦ୍ଧାନ୍ତ, ଯାହାର ଇଂରାଜୀ ହେଉଛି ଜେସ୍ଚରାଲ ଥିଓରି ବା ଲଗଭଗ ଥିଓରି। ହେଲା, ପାଲିନେସିୟନ ଭାଷା ବିଦ୍ୱାନ ଡକ୍ଟର ରାୟ ପ୍ରଥମେ ଏହି ମତବାଦର ଉଦ୍ଭାବନ କରିଥିଲେ। ଡାରୱିନ୍ ଛଅଟି ଅସମ୍ବନ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାର ଉପରେ ଏହାକୁ ପ୍ରମାଣିତ କରିଥିଲେ। 1930 ଖ୍ରୀଷ୍ଟାବ୍ଦରେ ରିଚାର୍ଡ ଏହି ସିଦ୍ଧାନ୍ତର ପୁନର୍ବିଚାର କରିଥିଲେ ଓ ହ୍ୟୁମାନ ସ୍ପିଚ୍ ନାମକ ନିଜ ଗ୍ରନ୍ଥରେ ଏହାକୁ ମୌଖିକ ଇଙ୍ଗିତ ସିଦ୍ଧାନ୍ତ, ଯେଉଁଟାକୁ କୁହାଯାଉଛି ଇଂରାଜୀରେ କ'ଣ ନା ଓରାଲ ଜେସ୍ଚର ଥିଓରି, ତାର ନାମ ଦେଇଥିଲେ। ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ସାଣ୍ଡର ଜୋହାନସନ୍ ଭାରୋପୀୟ ଭାଷାମାନଙ୍କର ତୁଳନାତ୍ମକ ଅଧ୍ୟୟନ କଲାବେଳେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଏବଂ ନିଜର ତିନୋଟି ଗ୍ରନ୍ଥରେ ଏହାର ବିସ୍ତୃତ ଆଲୋଚନା କରିଥିଲେ। ଭାରୋପୀୟ ଭାଷା ବ୍ୟତୀତ ଚୀନ, ସରି, ଚୀନା, ତୁର୍କୀ ପ୍ରଭୃତି ଭାଷା ଉପରେ ଏହି ଆଲୋଚନା ଆଧାରିତ। ଏହି ସିଦ୍ଧାନ୍ତ ପାଇଁ ସେ ଚାରୋଟି ସୋପାନ ଗ୍ରହଣ କରିଛନ୍ତି। ସେ ସୋପାନ ଗୁଡ଼ିକ କ'ଣ କ'ଣ ନା ଭାବ ପ୍ରକାଶମୂଳକ ସୋପାନ, ଅନୁକରଣମୂଳକ ସୋପାନ, ଅଙ୍ଗ ଇଙ୍ଗିତମୂଳକ ସୋପାନ ଆଉ ଲାଷ୍ଟଟା ହେଉଛି ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ। ଭାବ ପ୍ରକାଶମୂଳକ ସୋପାନରେ କ'ଣ ନା ଏହି ସୋପାନରେ ମଣିଷ ତାର ଆଶା, ହତାଶ, କ୍ରୋଧ, କାରୁଣ୍ୟ, ଭୟ, ବିସ୍ମୟ ଆଦି ସଂକେତରେ ପ୍ରକାଶ କରିଥିଲା। ଅନୁକରଣମୂଳକ ସୋପାନ କ'ଣ ନା ଏହି ସୋପାନରେ ମନୁଷ୍ୟ ବିଭିନ୍ନ ଜୀବଜନ୍ତୁ ଓ ନିର୍ଜୀବ ପଦାର୍ଥମାନଙ୍କର ଧ୍ୱନିକୁ ଅନୁକରଣ କରି ଧ୍ୱନି ସଂକେତ ବା ଶବ୍ଦ ଗଠନ କରିଥିଲା। ଅଙ୍ଗ ଇଙ୍ଗିତମୂଳକ ସୋପାନ କ'ଣ? ଏହାର ମଧ୍ୟ ଆଧାର ହେଉଛି ଅନୁକରଣ। କିନ୍ତୁ ଏହି ଅନୁକରଣ ଜିହ୍ୱାଦି ଦ୍ୱାରା ଅନୁକରଣ ନୁହେଁ, ଅଙ୍ଗ, ଯେଉଁଟାକି ମୁଖ୍ୟତଃ ହାତ, ତା ଦ୍ୱାରା ଅନୁକରଣ। କୌଣସି କାରଣ ନଥାଇ ମନୁଷ୍ୟ ଚିନ୍ତିତ ଅବସ୍ଥାରେ ଥିଲାବେଳେ ଅଜାଣତରେ ଏପରି ଇଙ୍ଗିତ ସୃଷ୍ଟି ଲାଭ କରିଥିଲା। ତ ଏହାକୁ ଜୋହାନସନ୍ ଅଜ୍ଞାତସାର ଅନୁକରଣ ବା ଅନକନସିୟସ୍ ଇମିଟେସନ୍ ବୋଲି କହିଛନ୍ତି। 4 ନମ୍ବରଟା କ'ଣ ନା ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ। ମନୁଷ୍ୟର ମାନସିକ ବିକାଶ ଫଳରେ ଧୀରେ ଧୀରେ ସେ ସୂକ୍ଷ୍ମ ଭାବ ପ୍ରକାଶ ଲାଗି ଶବ୍ଦ ସୃଷ୍ଟି କରିଥିଲା। ଚାରୋଟି ସୋପାନ, ସେଟା କାହାର ଅନ୍ତର୍ଗତରେ ଆସୁଛି ନା ଇଙ୍ଗିତ ସିଦ୍ଧାନ୍ତ ଅନ୍ତର୍ଗତରେ ଆସୁଛି। ତ ଆଜି ପାଇଁ ଏଇ ଦୁଇଟି ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ, ଯେଉଁଟାକି ସ୍ୱୀକାର ସିଦ୍ଧାନ୍ତ ବୋଲି ମଧ୍ୟ କୁହାଯାଉଛି, ଆଜି ତାକୁ ଡିସ୍କସନ୍ କଲେ ଆଉ ଇଙ୍ଗିତ ସିଦ୍ଧାନ୍ତକୁ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଧ୍ୱନ୍ୟନୁକରଣ ସିଦ୍ଧାନ୍ତ ଉପରେ। ତମେ ଚାହିଁଲେ ଏହାର ସ୍କ୍ରିନସଟ୍ ବି ନେଇପାରିବ ଆଉ ନେକ୍ସଟ ଭିଡ଼ିଓରେ ଆମେ ୟାକୁ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର।